ହ୍ୟାଲୋ, ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଦେଖନ୍ତୁ, ମୁଁ ବ୍ୟାଗ୍ ପତ୍ର ମୋର ପ୍ୟାକ୍ କରୁଛି, କାରଣ ମୋତେ ଏତେ ଦିନ ପରେ ଦିଲ୍ଲୀରୁ ଘରକୁ ଯିବାର ଅଛି। ଆଉ ମୋ ଭିଡ଼ିଓ ଦେଖନ୍ତୁ। ଏବେ ଆସି ମୁଁ ଷ୍ଟେସନ ପହଞ୍ଚି ଯାଇଛି। ଦେଖିପାରୁଥିବେ, ପୁରୁଷୋତ୍ତମ ଏକ୍ସପ୍ରେସରେ ଅଛି। 10ଟା 45ର ଅଛି। କେତେଟା କେଣି ହେଇଯିବ ଦେଖିବା। ସେ 10ଟା 55 ସୁଦ୍ଧା ଆସିବ। ଆଉ ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଆସି ଟ୍ରେନରେ ବସିଯାଇଛି। ଏତେ ବିରକ୍ତ ଲାଗୁଛି, କେମିତି କ'ଣ ଯାଇକି ପହଞ୍ଚିବି ସେଇ ଚିନ୍ତା। ପାଖରେ ବି ଓଡ଼ିଆ ଭାଇମାନେ ସବୁ ବସିଛନ୍ତି, କଟକ ଆଉ ପିପିଲିର ଛୁଆ। ସିଏ ଯାଇଥିଲେ ସବୁ ବୁଲିବା ପାଇଁ, ସେ ବି ମୋ ପାଖାପାଖି ବସିଛନ୍ତି। ଇଏ ସବୁ ସେଇ ମାନେ ପିପିଲି, ସେଇ କଟକ, ଭୁବନେଶ୍ୱର ଛୁଆ ସବୁ। ବସି ବସି ବିରକ୍ତ ହେଲା, ଫଟୋ ଗୋଟେ ଉଠେଇଦେନି। ବାହାର ନଜାରା ସବୁ ଦେଖନ୍ତୁ। କେତେ ଶୋଇବୁ, ବିରକ୍ତ ଏତେ ଲାଗିବ। ଧର କାହା ସହିତ କେହି ଆଉ ଜଣେ ସାଙ୍ଗରେ ଥିବ, କଥାବାର୍ତ୍ତା ହେଇ ହେଇ ପଳେଇ ଆସିବୁ, ଟାଇମ୍ଟା ଜଣା ପଡ଼ିବନି। ଏଇ ଏକୁଟିଆ ବସି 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 କେତେବେଳେ ପହଞ୍ଚିବ, କେତେବେଳେ ପହଞ୍ଚିବ, ଯାଇକି ଗୋଟେ ମାନେ 2ଟା ହେଇଗଲା ମାନେ ପହଞ୍ଚେଇତେ। ଏଇ ଟ୍ରେନ୍ ଗୋଟା ବେଳେ ଲେଖିଥିଲା, ଆସି ଭଦ୍ରକରେ ପହଞ୍ଚିଲା 2ଟା କରିଦେଲା ସେ। କେତେ ବସି ବସି ବିରକ୍ତ ଲାଗିଲା। କେତେ ବସିବୁ ଏଇ ଟ୍ରେନ୍ରେ? ଏମିତି ଖାଲି ବସିବୁ, ସେ ଖାଇ। ମୁଁ ସେଇ ଯୋଗୁଁ କେତେ ବସି ମୁଁ ସବୁ ବାହାରେ ଭ୍ୟୁ ନେଉଥିଲି, ମୋତେ ଟିକେ ଭଲ ଲାଗିଲା। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ନଜାରା ଅଛି। ବର୍ଷା ତ ହେଉନଥିଲା, କିନ୍ତୁ ବର୍ଷା ଛାଡ଼ିକି ଯାଇଥିଲା। ମୋତେ ମାନେ ଖାସ କରିକି ଏସବୁ ନଜାରା ଦେଖିକି ଏତେ ଭଲ ଲାଗିଲା, ଯେମିତି ମୁଁ ଟିକେ କ୍ୟାମେରା ଖୋଲିକି ୟାକୁ ସବୁ କ୍ୟାପଚର୍ କରୁଛି। ମୋତେ ତ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ଏ ନଜାରା ସବୁ କେମିତି ଲାଗୁଛି। ଯେତେ ହେଲେ ଯେଉଁଠି ବି ରୁହ, ଗାଁ ମାଟିର ତାର ଅଲଗା ସ୍ୱାଦ। ଆମ ଗାଁ ମାଟିର ଯେଉଁ ଗଛ ପତ୍ର, ଡାଳ ପତ୍ର ସବୁ ସୁନ୍ଦର। ପାହାଡ଼ ପର୍ବତ, ସେ ଦିଲ୍ଲୀର ଗାଡ଼ି ଘୋଡ଼ା ଦେଖି ଦେଖି ମୁଣ୍ଡ ଖରାପ ହେଇଯିବ। ନଏଜ୍, ନଏଜ୍, ଦ୍ୱିତୀୟତଃ ପଲ୍ୟୁଟେଡ଼। କିନ୍ତୁ ଆମର ଏ ଶାନ୍ତ ପରିବେଶ, ସୁନ୍ଦର ନଜାରା, ମୋତେ ତ ମୋ ଓଡ଼ିଶା ହିଁ ସବୁଠୁ ବେଷ୍ଟ ଲାଗେ। ଯୁଆଡ଼େ ବି ଯାଅ, ନିଜ ଜନ୍ମ ମାଟି ଠାରୁ ବେଷ୍ଟ ଆଉ କେଉଁଠି ମାନେ ଦେଖିବାକୁ ପାଇବନି। ବହୁତ ଖୁସି ବି ଲାଗୁଥିଲା, ଏକ୍ସାଇଟେଡ଼ ମଧ୍ୟ ଲାଗୁଥିଲା ମୋତେ, କେମିତି ଯାଇ ଘର ପହଞ୍ଚିବି। ଯାଇ ପହଞ୍ଚିଲେ କଥା ହେବା। ମୁଁ ରାତିରେ ତ ପହଞ୍ଚିବି, ଆଉ କ୍ୟାପଚର୍ କରିପାରିବିନି। ଆଉ ଯାଇ ପହଞ୍ଚିଲା ପରେ ଯାହା ଜଣା ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଗୋଟେ ନଈ, ଛୋଟିଆ ନଈଟେ, ବଢ଼ିଆ ସୁନ୍ଦର ସେ ବହି ଯାଉଛି। କେତେ ସୁନ୍ଦର ଦେଖାଯାଉଛି ନା? ଯାଇ ପହଞ୍ଚିଲା ପରେ ମୁଁ କହିବି କ'ଣ କ'ଣ ହେଲା, କ'ଣ ନାହିଁ ସବୁ। ଆଉ ଶୋଇକି ଦେଖୁଛି ଏକୁଟିଆ ଏକୁଟିଆ। ମୋବାଇଲଟା ଧରିକି ଟପେଇବୁ, ନ ନାହିଁ ଏଇ ବସିକି ଖାଇବୁ, ପିଇବୁ, ଶୋଇବୁ। ଆଉ ଆପଣ ଦେଖିପାରୁଥିବେ ମୋ ଚେହେରାରେ ମୋତେ ନିଦ ଆସୁଛି। ଆଉ ଏସବୁ କଥା। କେତେବେଳେ ପହଞ୍ଚିବା ପାଇଁ ମୁଁ ବ୍ୟସ୍ତ ବିବ୍ରତ। ଆସିଲା ପରେ ହେଠୁ ମୁଁ ଥକି ଯାଇଛି। ଆସିକି ମୁଁ ପୁରା ଶୋଇଯାଇଛି, ଆଉ ଭିଡ଼ିଓ ଏଡ଼ିଟିଂ କରିନଥିଲି। ଆଜି ପୁଣି ସକାଳୁ ତ ଏଇଭଳିଆ ଶୋଇକି ଉଠିନି, 10ଟା ବେଳେ ଉଠିନି। ମୁଁ ଭାବିଲି ଏବେ ଟିକେ ସନ୍ଧ୍ୟାବେଳ ଟାଇମ୍ଟା ଟିକେ ବସିଛି, ଆଉ ଟିକେ ଭିଡ଼ିଓ ଏଡ଼ିଟିଂ କରିଦିଏ। ତାପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଏବେ ସବୁ ରେଡ଼ି କରୁଛି। ବାପା ତ ହେଠି ବସିଛନ୍ତି, ମା ତାର କାହା ପାଖକୁ କେଣି ଫୋନ୍ କରୁଛି। ଆପଣ ତ ପୁରୁଣା ଭିଡ଼ିଓରେ ଦେଖିଥିବେ କ'ଣ ଘର କାମ ଚାଲିଥିଲା। ଏସବୁ ବସିଛନ୍ତି, ଟାଲି ଫାଲି ପଡ଼ିନି। କାହା ସହିତ କଥା ହେଉଥିଲୁ ନା ତୁ କଥା ହଉନୁ? କ'ଣ କରୁଛ ବାପା? କ'ଣ କରୁଛ ବାପା? ଚାହା ପିଇଲ ନା? ମୋତେ କାହିଁକି ଜଣେ ହେକୁଟି ଦେଉଛି, ଯେଉଁ ବଦହଜମି ହେକୁଟି। ପଛର ଖାଇ ତୁ କ'ଣ ଲଗେଇବୁ? ଏଇଟା କ'ଣ କ୍ଲିପ୍ ଲଗେଇବୁ। ଏକୁ କ'ଣ ପ୍ୟାଣ୍ଟ ବାନ୍ଧିବୁ, ମେହେନ୍ଦି ଲଗେଇବୁ, ଏକୁ ଲଗେଇବୁ। ବାପା କହିଲା, ବାପା କ'ଣ କହିଲେ? ଏଇଟା କ'ଣ କହିଲ? କ'ଣ କରିବେ? କ'ଣ କ'ଣ କରିବ ମା ଏଇଟାର? ବିଡ଼ି ଟାଣିବ। ବନ୍ଦ କରିଦେଲ ନା? ତମେ କଥା ହଉନ ତ, ଖାଲି ଗୋଟେ ମୋବାଇଲ। ତମ ନାତୁଣୀ ଦେଖିଛ ନା, ରଜ ଇଏ ବେଳକୁ କେତେ ସୁନ୍ଦର ନାଚିଛି ସେ। ତମ ସାଙ୍ଗରେ ନାଚିଛି ଯେ, ତମେ ସେଠି କୋଉଠି ନାଚିଥିଲ ଲୋ? ତା ସାଙ୍ଗରେ ତମେ ତ ଅଛ, ନାଚିଥିଲ। ଦେଖ ହେଇ, ସତ କଥା ଦେଖିବ ନା, ଲିମା ଦେଖେଇ ଦେବି। କୋଉ ଭିଡିଓଟା? ରଜ ବେଳକୁ ଯୋଉଟା ବାପା ସେ ନାଚିଥିଲେ। ରଜ ବେଳକୁ ଭିଡ଼ିଓ ରହେ। କି ଷ୍ଟାଇଲର ଜାମା ଇଏ କରିକି ଦେଖେନି ସେ। ତମେ ଖାଲି କୋଉଠି ତମେ କୋଉଠି ଯାଇଥିଲ, ନାଚିଛ ଆଁ? ଚନ୍ଦନର ପା, ଚନ୍ଦନ ରହିଥା, ମୁଁ ଦେଖାଉଛି। କୋଉଠୁ କଣ ତୁ? ଏଇ ତମେ ବି ଅଛ ଦେଖ। ରୁହ, ମୁଁ ଲଗେଇଦେବି। ଏଟା ନୁହେଁ। ହିରୋଇନ ଗୋଟେ ଦେଖ, ହଲେ ତ ଚିମୁଛି ଗାଲ। ଦେଖିଲ ନା? ହିରୋଇନ ସେ, ଜବର ହିରୋଇନ। ଆଉ ହାତଟା କନେ ଉପରକୁ, ହାତଟା ଦେଖିବା ଟିକେ କନେ ଉପରକୁ। ହାତ ବୁଲେଇ। ବାପାଙ୍କର ଏ ହାତଟା ପାରାଲାଇସିସ୍ ହେଇଛି, ମାନେ ହାତ ଆଉ ଗୋଡ଼ଟା, ସେ ଯୋଉ ସେ ଟିକେ ଉଠେଇ ପାରୁନାହାନ୍ତି। କାଲିକି ମୁଁ ଘର ଭିଡ଼ିଓ ଦେବି। ଘର କେତେ ଗୁଡ଼େ କାମ ଗଲା, କ'ଣ ଗଲା, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଘର କାମ କେତେ ଗୁଡ଼େ କ'ଣ ଗଲା, ଦେଖିଲେ ଜାଣିପାରିବେ। କ'ଣ କରୁଛୁ ଲୋ ତୁ ମା? ଦେଖି କାହାପତି କରୁଛୁ? ବାପାଲୋ, ମାଛି ପଶିଯିବେ ପୁଣି। ପାଟିର ମାଛି ପଡ଼ିବ। ମୁଁ ଆସିବା ପରେ ତମେ କେତେ ଖୁସି ଲୋ? ବହୁତ ବହୁତ ଖୁସି। ତମେ କାହାକୁ ବେଶୀ ଭଲ ପାଅ? ମୋର ତତେ ଭଲ ପାଏ। ମତେ ଭଲ ପାଅ? ରିଏଲି କଥା ଯୋଉଟା ତୁ ଆଜି ପଚାରୁ, ମୁଁ ତତେ ରିଏଲି କଥା କହୁଛି। ତତେ ମୁଁ ବହୁତ ଭଲ ପାଏ। ଭିଡ଼ିଓ ହେଉଛି ଯେ ସବୁ ଦେଖିବ, ତମ ପୁଅ ଦେଖିବ, ତମ ଝିଅ ବି ଦେଖିବ। ଯେତେବେଳେ ଦେଖି କହି କାହାକୁ ଭଲ ପାଉଛୁ କହିଲ, କୁଟିବେ ଯେତେବେଳେ, ସେତେବେଳେ ଠିକ ସାଇଡ୍ ହବ। ନା ନା, ମୁଁ don't care. ତମେ ତାହେଲେ ମତେ ବେଶୀ ଭଲ ପାଉଛ? ଦିଲ ଦିଲ ସେ କହୁଛ ନା? ଦିଲ ସେ। ତମେ ତାଙ୍କ 2 ଜଣ ଭଲ ପାଉନ? ନା, ଭଲ ପାଉଛି, କିନ୍ତୁ ତତେ ଡିପଲି ଭଲ ପାଏ। ହଁ। ତୁ ମା କାହାକୁ ଭଲ ପାଉ ବେଶୀ? ତାର ପୁଅ। ତାର ପୁଅକୁ। ତା ପୁଅ ଯାହା କରୁ, ଚୋରି କରୁ, ନାରୀ କରୁ, ତା ପୁଅକୁ ମୋର ଢଙ୍ଗ ସମସ୍ତେ ସମାନ, ମୋର ସମସ୍ତେ। ଦେଖନି, ଦେଖେ ଇଆଡ଼େ ତ ହଁ। ମୋର ରାଣ, ମୋର ସମସ୍ତେ ସମାନ। ତ କହନି, ତୁ ପୁଅକୁ ଟିକେ ବେଶୀ ଭଲ ପାଉ। ନା, ମୋର ତମେ ଥିବ, ସମସ୍ତେ ଥିବ, ଖାଇତେ ଦେମି, ପିତେ ଦେମି, ରାନ୍ଧିବି, ମତେ କଷ୍ଟ ହଉନି। ଏଇ ତ ଆଇଛୁ, କେତେ ଖୁସି ନାଗୁଛି। ପଳେଇଗଲା ପରେ ମୋ ଜୀବନଟା ବେକାର। କାନ୍ଦୁଛୁ? ପୁଣି କାନ୍ଦିଲା। କେତେ ଖୁସି ଲାଗୁଛି। ତୁ କିଛି ପାସ୍ ହେଇ କଥା ହେବି, କିନ୍ତୁ ପାଖରୁ ରହିବି ନା ଦୂରରୁ। କାନ୍ଦୁଛୁ କାହିଁକି ଲୋ? ହୁଁ। ସବୁ ପ୍ରତି ଦୂରେଇକି ରହୁଛୁ। ଲୋ, ଦୂରେଇ ନ ରହିଲେ ପଇସା ଆସିବ କୁଆଡୁ? ହଁ, ପଇସା ଆସିବ କୁଆଡ଼ୁ? ଘର କାମ ହବ କେମିତି? କ'ଣ ହବ କ'ଣ? ଘର ବସିନେ ସବୁ ହେଇଯିବ ନା? ଆଜି ଏତିକି କଲୁଣି, କିଏ ତୋତେ ଟଙ୍କାଟେ ପଇସା ଦଉଛନ୍ତି ନା? ସେଇ ତ ଛୁଆ ଗଲେ ଯେମିତି ଘର ଖଣ୍ଡେ ତୋତେ ଦେଲେନି। ଏଇ ଏଠି କହିଲା ମୋ ଠାକୁରେ ଏତେ ଇଏ ସରିଛି, ଏଇ ଖାଲି ବେକ କରୁଛି ଛୁଆଙ୍କର ଦେଖି ଆମ ଛାତି ଫାଟି ଯାଉଛି। କ'ଣ କରିବୁ? ମୁଁ ଏମିତି ଅଭାବ ଭିତରେ ରହିଗଲି। ତୁ ଖାଲି ଗହଣା ଦେଖୁଛୁ। ତୁ ଯେଉଁ ଗହଣା ଗୁଡ଼ାକ ଆମ ପାଠ ସାଠ ପଢ଼େଇ ମଣିଷ କରୁଛୁ, ଗହଣା ଦେଇ ଲୋକ କ'ଣ ଧୋଇ ପିଏ ନା? ଆଜି ଗହଣା ପିନ୍ଧିନୁ, କାଲି ଗହଣା ପିନ୍ଧିବୁ। ସମୟ ଆସିନେ ସବୁ ଧୀରେ ଧୀରେ ହବ। ତୁ ଏଇ କଥା, ଛୋଟ ଛୋଟ କଥାକୁ ନେଇ କାଞ୍ଚୁ କ'ଣ ପାଇଁ କନି? ତୁ ମୋ କଥା ଶୁଣୁ। ଲୋକଙ୍କ ମୁଣ୍ଡ ତଳେ ଛାତ ନାହିଁ, ଖାଇବା ପାଇଁ ଦାନା ନାହିଁ, ସିଏ ପୁଣି ରହୁଛନ୍ତି ନା? ଠାକୁର ଯେତିକି ଦେଇଛନ୍ତି ସେତିକିର ଖୁସି ହେବା ପାଇଁ ଚେଷ୍ଟା କର। ତୋ ଠାରୁ ଆହୁରି ଦୁଃଖୀ ଅଛନ୍ତି। ଅଳ୍ପରେ ସନ୍ତୁଷ୍ଟ ହ। ତେଣୁ ବେଶୀ କି ଆଶା କରିବା ଦରକାର ତୁ ନାହିଁ। କାଲି ତୁ ଆସିବୁ ମୋ କହିଲା ମୋ ଜୀବନ ସେଇଠି ରହିଯାଇଛି, କିନ୍ତୁ ମୋ ଛୁଆ ଆସିକି ପହଞ୍ଚିବ। ତୁ କାନ୍ଦୁଛୁ କ'ଣ ପାଇଁ କହନି? ଏ କାନ୍ଦୁଛି, ତମକୁ ଇମୋସନାଲ କରାଉଛି। ତୁ ଆହୁରି ଖୁସି ହେବା କଥା। ତୋ ଛୁଆ ବାହାରେ ରହିଛନ୍ତି, ପାଠ ସାଠ ପଢ଼ୁଛନ୍ତି, ଜଣେ ଗୋଟେ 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 ସବୁ ଜାଗାରେ ଅଛନ୍ତି। ଲୋକ କହିଲା ଭଳିଆ। ଖୁସି ଖୁସି ଲାଗୁଛି। ମୁଁ ଭାବୁଛି ବାପା ପଡ଼ିଗଲେ, ନହେଲେ ମୁଁ ନିଜେ ଟ୍ରେନରେ ପଳେଇ ଯାଇଥାନ୍ତି ଚାଲୁ। କେତେ ଏଇ ଦିଲ୍ଲୀ, ଏଇ ହରିଦ୍ୱାର, ଏଇ ବାଟ, ଲୋକ ପୁଣି ଫରେନ୍ର ରହୁଛନ୍ତି ନା? ପଳେଇ ଯାଇକି ଇଏ କରୁଛି ଖାଲି ବାପା ସକାଶେ, ନହେଲେ ମୁଁ ଦି ସେଇ ତିନି ମାସ ବାପା କଥା କହୁଛୁ। ଦି ତିନି ମାସ ଲୋକ ବିଛଣା ଉଠି ପାରୁନାହାନ୍ତି। ସେ ଯେ ମୁଁ ଚାଲିଲେଣି। ଚାଲିଲେଣି, ଧୀରେ ଧୀରେ ଚାଲିଲେ। ଝାଡ଼ା ପାଇଁ ସିନା ତୋର କଷ୍ଟ ଦୂର କଲେଣି। ଇଏ ମାନେ ସମସ୍ତଙ୍କ ଘର ଉତ୍ଥାନ ପଥାନ ରହିଛି। ଉତ୍ଥାନ ପତନ ସମସ୍ତ ରହିଛି। ଆଉ ତୁ ଆମେ କହିବା। ହେଇଗଲା କ୍ଷୀର, ଆଉ କେମିତି କରିବା? ମୋ ମା ତାର କିଚେନଟା ସବୁ ଏପଟ ଟାଲି ପଡ଼ିନି, ଧୀରେ ଧୀରେ ପଡ଼ିବ, କାମ ହବ। ସେ ଘର ପୁରା ପାଣି ଉଠିଗଲା, ଆଉ ରହିହେଲାନି। ସେ ତାର ଏଇଠି ଘର ଖାଲି ଘିଅ ଟିକେ ପୋଡ଼ି ଦେଇକି ଏଇଠି ପଳେଇ ଆସିଛନ୍ତି। ଦୁଇ ଜଣ ଯାକ ରହୁଛନ୍ତି। ଯାହା ତାର ପାରୁଛି ସଜେଇଛି। କାଲି ସକାଳୁ ଆଉ ସବୁ ଦେଖେଇବି। କ'ଣ? ମୁଁ କହିଲି, ଏ ଯେଉଁ ଘର ଯେତେବେଳେ ଅଧା କାମ ହେଉଥିଲା ଭିଡ଼ିଓ କରିଥିନି, ଯେଉଁ ସେଇଟା ପକେଇଥିନି, ଘର କାମ ଏତିକି ହେଇଛି। ତାପରେ ଘର ପ୍ଲାଷ୍ଟର ଫ୍ଲାଷ୍ଟର କଲେଣି, ବର୍ଷା ହେଲାଣି ତ ମୁଁ ଆସିନାହିଁ, ଭିଡ଼ିଓ ଆଉ ଦେଖେଇ ନାହିଁ। କାଲି ସବୁ ଘର ଯେଉଁ କେତେ କ'ଣ କାମ ହେଲା ସବୁ ଦେଖେଇବି। ଆମେ ଝରକା ଥିବା ମଶା ହଉଛନ୍ତି, ମାନେ ଅଣନିଶ୍ୱାସୀ ଲାଗୁଛି ନା? ହଁ, ସଫୋକେସନ୍ ହେଉଛି। ହଁ ବା, ସେ ଇଏ ଟାଙ୍କି ଦେଇକି। କାଲି ଯାହାନେ ସେ ତାର ଜାଲଟାକୁ ଆଣିକି ମାପ ନେଇଯାଇକି। ଏଇଖିଣା କହନି, ପଛରେ କରିବା ଇଏ। ମୋ ମାର ଗୋଟେ ବଢ଼ିଆ ଯନ୍ତ୍ର ଦେଖାନି ତ, ଯନ୍ତ୍ରଟା ତାର, ଏଇ ଯନ୍ତ୍ରଟା ତାକୁ ଦେଖାନି। କେବଳ ହାତ ଦେଖାନି, ହାତ ଦେଖା, ହାତ ଦେଖା। ଏଇଭଳିଆ ଚଲେଇବୁ, ପିଠି ଦେଖା, ବଢ଼ିଆ ହବ ପିଠିର। ତୁ ଶୁ ଶୁଣୁ, ମୁଁ ଏଇଭଳିଆ କେତେ ଝାଳ ବାହାରିছিল ତୋର। କୋଉ ଆଣୁ ନେଇ ଯାଇକି? ଡେରାଡୁନରୁ। ସିଆଡ଼େ ଲୋକ ଏ କଣ କିଣୁଛନ୍ତି? ସିଏ କ'ଣ ଗୋଟେ ଗୋଟେ କରିଦେଇଛନ୍ତି, ମେସିନ୍ ବାହାରୁଛି କେତେ। ଏଇଟା ଭଲ ଦେଖାଗଲା, ନେଇଯାଇନି। ମୁନା ପୁଅ ଗାଡ଼ି ଚଲେଇବ। ଆମର ବସି ହବ ଏଇ ମାନେ। ମନେ ପକା, ଇଏ ମାମା କତିର ହାତ ବାଲା ରାମ୍ପି ହଉଛି ଇଏ ତ। ହାତ ଏବେ ହାତ ବାଲା ରାମ୍ପି ଉଠୁନ, ସେ ରାମ୍ପି ଦବା ହାତର ସବୁ ପ୍ରକାର ବାହାରିଲାଣି ଯନ୍ତ୍ର। ସେଇ ଫିଜିଓଥେରାପି ବାଲା ମେସିନ୍ ଗୋଟେ ଆସୁଛି, ମୁଁ ଢେର ଥର ଟ୍ରାଏ କଲିଣି। ସେ ମେସିନ୍ଟା କେମିତି କ'ଣ ସେଟା ଦେଖିନ, ନହେଲେ ତମ ପାଇଁ ଗୋଟେ ସେଇ ଥେରାପି ବାଲା ମେସିନ୍ ଘିରି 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 କରିକି ଦେଖିବ, ଗୋଡ଼ରେ ଚଲେଇବ, ସେ ଟିକେ ଆଉ ଟିକେ ସାର୍କୁଲେସନ୍ ହେବ। ସେ ଫିଜିଓଥେରାପି। ବାବାଙ୍କୁ ଫିଜିଓଥେରାପିଟା କନି, ଆଉ ଟିକେ ସେ ଚଲାବୁଲା, ଟିକେ ମସାଜ ଫସାଜ, ମାଲିସ। ତୁ ଆଜି ମୋତେ ଦବୁ ଟିକେ ତେଲ ଗରମ କରି, ମୁଁ ପୁରା ପୁରା ତାଙ୍କୁ ମସାଜ କରିମି। ଏଇଟା ଗରମ ଲାଗିବ। ଗରମ ନାହିଁ, ସେ ତେଲ ମାରିତେ ଇଏ କରୁଛନ୍ତି, ସେଇ ଜଖମ ତେଲଟା ମରା ଯାଏ। ସେଇ ଜଖମ ତେଲ ଦେବୁ, ମସରାଇଜ ସେଗୁଡ଼ା ଆସେ, ଆଣେ, ଆଉ ଏଇନା ଆଉ ଆଣୁନାହିଁ ସେଇଟା କିନ୍ତୁ। ମତେ କଣ ମାନେ କିଛି ତ ଖାଇନି, ମୋର ଗ୍ୟାସ୍ କାହିଁକି ବନି ଯାଉଛି? ଗ୍ୟାସ୍ ଅଛି। ମୁଁ ତ ଭାବୁଛି ଚାଉଳ, ଏଇ ଚାଉଳ ଗୁଡ଼ା ହଜମ ହଉନି କି ମୋର। ତୋର ସେଇ ସେଠିକା ଚାଉଳ ଖାଇଥିଲି, ଏଠିକା ଆଇବ ସେଠି କଣ କରିବ? ଆଇରେ ହୁଏ ନା। ହଁ, ଏଇଟା ମଶା ଦିଦି, ଏଇଟା କଣ କେମିତି? ଆଉ ସେ ଚାଉଳ ମୁଁ ଯେତେ ଭାତ ଦେଖ ଖାଇଦିଏ, ଏଟାରେ ମୁଁ କେତେ କୁଣ୍ଡା ଖାଇଛି କହୁନୁ? ନା, ସେଠି ସେ ଚାଉଳ ବେଶୀ ଖାଇବୁ। ସେ ଚାଉଳ ତ ମୁଁ ବେଶୀ ଭାତ ଖାଇଦିଏ। ମୁଁ ଯେତିକି ଜାଣିଛି, ସେ ଚାଉଳ ବେଶୀ, ଏଟାରେ ମୁଁ ଖାଇପାରୁନି କାହିଁକି କେଜାଣି। ଖାଇ ଦେଉଛି ମୋର, ସେ ଏଭଳିଆ ନୁହେଁ ଯେ ଭଲ ଲାଗୁନି, ଏ ଲାଗୁନି। ଖାଇବା କଥା, କିନ୍ତୁ ବେଶୀ ଭାତ ମୁଁ ଖାଏ ସେଟାର। ଏଡ଼ିକି ଟିକେ ଟିକେ ଚାଉଳ। ଆଉ ଜାଣିଛ ନା, ଏଇ ଯେଉଁ ଖୁଦ ଖୁଦ ଚାଉଳ ଏଡ଼ିକି ଟିକେ ଟିକେ, ତାଙ୍କର ବାସୁମତୀ ଟୁକୁରା କହିବେ ତାକୁ। ଏଡ଼ି ପୁରା ଆମ ଯେମିତି କୁକୁଡ଼ାଙ୍କୁ ଦାନା ଦିଅନ୍ତି, ସେଇ ଟାଇପ୍ର ଚାଉଳ। ସେଇ ଟାଇପ୍ର ଚାଉଳ ଖାଲି ଗୋଟେ ସିଟି ଦେବେ, ସେ ହେଇଯିବ। ପା କହୁଛି। ସେଇ କ୍ଷୀରି କଲେ ବଢିଆ ଅଛି। ସେଗୁଡ଼ା କେତେ ନାହିଁ? ସେଇ ପୁରା ଆରଟା ଯେଉଁ ଫର୍ଚୁନର ବାଲା ଯେଉଁଟା, ସେଇଟା ଶହେ କେତେ ଟଙ୍କା। ଆଉ ମାଲୋ! ଏଟା ଯେଉଁ ଚାଉଳଟା ବେଶୀ ନୁହେଁ, ଏଇ 50-60 ଟଙ୍କା କି 70 ଟଙ୍କା ବାସୁମତୀ ଟୁକୁରା। ଆଉ ଗୋଟେ କହୁଛନ୍ତି ସେଠି କ'ଣ ଗୋଟେ, କ'ଣ କାଳି କି ଧାନ ଗୋଟେ, ସେଇଟା କୁଆଡ଼େ 130 ଟଙ୍କା ନା 140 ଟଙ୍କା କିଲୋ। ଚାଉଳ? ହଁ, ସେଟା ଗୋଟେ କ'ଣ ଗୋଟେ କାଳି କ'ଣ ଗୋଟେ, ମୁଁ କାଲି କହିବି ସେଟା ବୁଝିକି। ସେଇ ଚାଉଳଟା ବହୁତ ଅଧିକା ରେଟ୍ ସେଟା। ମାନେ ଯେମିତି ଆମର ଏଟା ଧର ଗୁଣ୍ଠର, ଯେମିତି ଆମ ଗୁଣ୍ଠ, ଗୋଟେ ଗୁଣ୍ଠର ସ୍ୱର୍ଣ୍ଣ କେତେ ବୁଣୁଛ, କେତେ ପାଉଛ? କୁଇଣ୍ଟାଲ। ଗୋଟେ କୁଇଣ୍ଟାଲ, ଗୋଟେ ଆମର ଜମି କେତେ ଆମର ମାଣେର କୁଇଣ୍ଟାଲ ସେଟାର ମାନେ ଘୁଣ୍ଟର କୁଇଣ୍ଟାଲ। ଆଚ୍ଛା, ଘୁଣ୍ଟର କୁଇଣ୍ଟାଲ। ସେଟାର ଘୁଣ୍ଟେର ମାନେ କୁଇଣ୍ଟାଲ ହେଲେ ତା ଅଧାରୁ ମାନେ କମ୍ ଆହୁରି ମିଳିବ। ଆମର ଅତି କମଟା 20 କୁଇଣ୍ଟାଲର ଏକର। ମାନେ ମୁଁ ସେ ହିସାବଟା ଜାଣିନି, କିନ୍ତୁ ତାଙ୍କ ତାଙ୍କ ଚାଷ କରନ୍ତି ନା? ହଁ, ତାଙ୍କର ସେ ଘରୁଆ ଖାଇବା ପାଇଁ ସିଏ କରନ୍ତି। ଆଉ ସବୁ ବକରା ହେଲେ ଦେଇଦେବେ। ସେଠି ସବୁ କ'ଣ କହନି, ଯେତିକି ଲୋକ ଗହମ ଆଣିକି ଶୁଖଉଥିବେ, କିଏ କ'ଣ କରୁଥିବେ ସବୁ। ଦିଲ୍ଲୀ ଗୋଟେ ଏମିତି ଜାଗା, ମାନେ ମିଡ଼ିୟମ୍ ଫ୍ୟାମିଲି ରହୁଛନ୍ତି, ଗରିବ ବି ରହୁଛନ୍ତି, ଧନୀ ବି ରହୁଛନ୍ତି। ସେଇ ଜାଗାର ଧନୀ ବି ରହୁଛନ୍ତି, ସେଇ ଜାଗାର ଗରିବ ବି ରହୁଛନ୍ତି, ସେଇ ଜାଗାର ସବୁ ରହୁଛନ୍ତି। ମାନେ ସବୁ ଜଣେ ଯାଇକି ଆରାମସେ ରହିପାରିବ। ଧର ଜଣେ 10,000 ବି କମଉ, ଦିଲ୍ଲୀର ଖାଇ ପିଇକି ବି ଜଣେ 5,000 ବଞ୍ଚେଇ ପାରିବ। ସେଠି କିନ୍ତୁ ଅନ୍ୟ ଯେଉଁ ବେଙ୍ଗଲୋରଟା, ସେଠି ଖାଇବା ମାନେ ଏଠି କ'ଣ, ଦିଲ୍ଲୀର ତୁ 50 ଟଙ୍କା ଦେନେ ବି ରୋଡ଼ ସାଇଡ଼ର ଖାଇପାରିବୁ ଆରାମସେ। ତୁ ମଶାଟା ଆଗେ ଟାଙ୍ଗ। ମଶାରୀ ଶୋଇଲା ବେଳେ ଟାଙ୍ଗିଆ ନାହିଁ, ବସିଲା ସମୟରେ ମଶାରୀ ଟାଙ୍ଗି ବସିବ। ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇବୁ? ନା, ରୁଟି ଖାଲି ଦି ଖଣ୍ଡ ଖାଇବି। ଆଉ କିଛି ନାହିଁ। ଆଉ କ'ଣ କରିବ? କାଲି ମାଛ ତରକାରୀ। କାଲି ପାଲ ଦୁର୍ଗା। ଅବନ୍ତି ଯାହା ହେଲାଣି ଆସିକି ନା। ହଁ। ଆଜି ଅଷ୍ଟମୀ ପୂଜା ହବ। କାଲି ନଖ ମୋର କାଟିଥିଲି ମାନେ ନେଲ୍ କଟର ଅଛି ନା ନାହିଁ? ନାଇଁ। ତମେ ତୁ କହିଲୁ କି ନା, ମୁଁ ଗୋଟେ ନେଲ୍ କଟର ନ ନେଇ ଆସିଥାନ୍ତି ସେଠୁ। ହଁ। ମୋର ବି ନେଲକଟ ଅଛି ଆମର। ହଉ, ଏଟା କାଟିଦେ। ଧାରଣା। କାଟିଦେ। ଯାଇଥିଲି ଟୁନାଇ ଗୁଡ଼ା ସବୁ କାଟିଦେଇଥିଲା। ତମେ ନା ସକ୍ସ ପିନ୍ଧିକି ଚାଲ, ଧୂଳି ହେଇଯାଉଛି ଗୋଡ଼ ଗୁଡ଼ା। ସକ୍ସ ମତେ ଦେଇଥିଲା, ରଖିଦେ। ଏଇ ଗଡ଼ରେଜ ରଖିଛି। କିଏ କଲା? କିଏ କଲ୍ କଲାଣି? ମା ତାର ଶୋଇଲାଣି, ବାପା ନା ବାପା ନା ମୋବାଇଲ ଦେଖୁଛନ୍ତି। ସବୁ ଧୀରେ ଧୀରେ ଶୋଇଲେଣି। ଏଇଠି ଆମେ ଆଜିର ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ପୁଣି କାଲିକି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର, ଭଲରେ ଥାଆନ୍ତୁ ସମସ୍ତେ। ବାଏ ବାଏ ସମସ୍ତଙ୍କୁ, ବାଏ ବାଏ।